ହାଇ ଗାଇସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ଯାହାକି ଆଜିର ଟପିକ୍ଟି କ'ଣ ଅଛି। ଏମିତି ଗୋଟେ ଆପ୍ଲିକେସନ୍ ଯାହାକି ଆପଣ ବହୁତ ସାରା ଫଟୋ ଏଡ଼ିଟିଂ କରିପାରିବେ। ସୋ ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠି ଆପଣ ଡାଉନଲୋଡ଼୍ କରିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଇ ସାରିଲା ପରେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ଉପରେ ପ୍ରେସ୍ କରିସାରିଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ସେଥିପାଇଁ ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନେଇ ସାରିଲା ପରେ ସେ ଆପ୍ଲିକେସନ୍ଟି ଆପଣଙ୍କୁ ଆଲାଉ ବଗେରା ମାଗିପାରେ। ଆଲାଉ ବଗେରା ମାଗି ସାରିଲା ପରେ ଫାଷ୍ଟ ଆପଣ ଆପ୍ଲିକେସନ୍ଟି ଓପନ୍ କରିସାରିଲା ପରେ ସେ ଆପଣଙ୍କୁ ଆଲାଉ ମାଗିପାରେ। ସେଉଠୁ ଆପଣ ଆଲାଉ କରିନେବେ। ଆଲାଉ କରିନେଇ ସାରିଲା ପରେ ଫାଷ୍ଟ ଦେଖିପାରୁଥିବେ ଆପଣ, ଫାଷ୍ଟ ଅପସନ୍ରୁ ମୁଁ ଫାଷ୍ଟ କହିଦେଉଛି, ଆପଣ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିପାରେ। ସୋ ଆପଣ ଏଇଠି ଦେଖିପାରୁଥିବେ କ୍ୟାମେରା, ଗ୍ୟାଲେରୀ ଦୁଇଟା ଅଛି। ଦେଖିପାରୁଥିବେ, ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ସୋ ମୁଁ ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିନେଉଛି। ଗ୍ୟାଲେରୀ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣ ଗ୍ୟାଲେରୀରେ ଯାହା ବି ଫଟୋ ଥିବ, ସେ ଆପଣଙ୍କୁ ଶୋ କରିଯିବ। ସୋ ମୁଁ ଏଠି ମୋର କିଛିଟା ଫଟୋ, ଯେହେତୁ ଗୋଟେ ଫଟୋକୁ ନେଇଯାଉଛି ଏବଂ ଆପଣଙ୍କୁ ଡାଇରେକ୍ଟ କରିକି ଦେଖାଇ ଦେଉଛି ଏଠି ଏଡ଼ିଟିଂ କେମିତି ଆପଣ କ'ଣ କରିବେ। ସୋ ମୁଁ ଏ ଫଟୋ ଟିକେ ନେଇଯାଉଛି। ଦେଖିପାରୁଥିବେ, ମୁଁ ଏ ଫଟୋଟି ଉପରେ କ୍ଲିକ୍ କରିନେଲି ଏବଂ ଠିକ୍ ଚିହ୍ନ କ୍ଲିକ୍ କରିନେଲି। କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଲୋଡ଼ିଂ ନେଇ ସାରିଲା ପରେ ଦେଖିପାରୁଥିବେ ଫଟୋ ପୁରାପୁରି ଆସିଗଲା। ସେ ଆପଣ ଫାଷ୍ଟ ଏଠି ଗୋଟେ କିଛି ଏମିତି ଚୁଜ୍ କରିନିଅନ୍ତୁ। ସୋ ମୁଁ ଏଠି ଚୁଜ୍ କରିନେଲି। ଏବେ ଦେଖିପାରୁଥିବେ ଏମିତି କିଛି, ଯାହାକି ଏବେ ଫଟୋ ଟ୍ରେଣ୍ଡିଂରେ ଚାଲିଛି, ଏଇ ଫଟୋ ଆପଣ ଦେଖିପାରୁଥିବେ। ସେମିତି ଆପଣ ଫଟୋ ଏଡ଼ିଟିଂ କରିପାରିବେ। ମାତ୍ର 1 ମିନିଟ୍ରେ ଏମିତି କିଛି ଫଟୋ ଏଡ଼ିଟିଂ କରିପାରିବେ। ସିଏ ଥିଲା ପ୍ରଥମ ଟ୍ରିକ୍ସ ଏବଂ ଏଥିରେ ବହୁତ ସାରା ଏଡ଼ିଟିଂ କରିପାରିବେ। ଏଡ଼ିଟିଂ କରିସାରିଲା ପରେ ଠିକ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଫଟୋ ଗ୍ୟାଲେରୀରେ ସେଭ୍ ହେଇଯିବ। ଅଛି, ଏଠି ଏଡ଼ିଟ୍ କରିପାରିବେ। କଲେଜ ଦେଖିପାରିବେ, କଲେଜ ଏମିତି କିଛି ଇଣ୍ଟରଫେସ୍, ଯାହାକି ବହୁତ ସାରା ଫଟୋ ନିଅନ୍ତୁ ଏବଂ ତା'ର ଗୋଟିଏ ଥମ୍ବନେଲ୍, ଯାହାକି ଗୋଟିଏ କିଛି ଫ୍ରେମ୍ ତିଆରି କରନ୍ତୁ। ଦେଖି ଏମିତି କିଛି ଫ୍ରେମ୍ ବଗେରା ବଗେରା ତିଆରି ମଧ୍ୟ କରିପାରିବେ। ତାପରେ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ସେଭ୍ ମଧ୍ୟ କରିପାରିବେ। ଇଏ ଥିଲା। ଆହୁରି କିଛି ବି ବହୁତ କିଛି ଏଡ଼ିଟିଂ ଅଛି। ସୋ ମୁଁ ଫାଷ୍ଟ ଦେଖାଇ ଦେଉଛି। ଏଠି ଆ ଉପରେ କ୍ଲିକ୍ କରନ୍ତୁ। ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଗ୍ୟାଲେରୀକି ଯାଆନ୍ତୁ। ଗ୍ୟାଲେରୀକି ଗଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣ ଆପଣଙ୍କ ଫଟୋରେ ଦେଖିପାରିବେ। ମୁଁ ବହୁତ କିଛି ଦେଖାଇ ଦେଉଛି। ଦେଖିପାରୁଥିବେ, ଯେକୌଣସି ଫଟୋ ଚୁଜ୍ କଲା ପରେ ଏମିତି କିଛି ରିଙ୍ଗ ରିଙ୍ଗ, ଯାହାକି ଏବେ ବି ଏ ଫଟୋ ବି ଟ୍ରେଣ୍ଡିଂରେ ଅଛି। ସୋ ଆପଣ ଏମିତି ବି କିଛି ଏଡ଼ିଟିଂ କରିପାରିବେ। କିଛି ଅଳ୍ପ ସମୟରେ ଏମିତି କିଛି ଏଡ଼ିଟିଂ କରିପାରିବେ ଏବଂ ଏହା ଦ୍ୱାରା ଆପଣ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତା ସହିତ ଆପଣ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ସୋ ମୁଁ ଏଠି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିନେଉଛି। ତା ସହିତ ମୁଁ ଏଠି ଫଟୋରେ ଯାହାକି ସ୍ୟାଡ଼ୋସ୍ ତାକୁ କମ୍ ବହୁତ କରିପାରିବି। ତା ସହିତ ଏଠି ବ୍ଲର୍ ମଧ୍ୟ କରିପାରିବେ, ଯାହାକି ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିପାରିବେ। ତା ସହିତ ଆହୁରି ବହୁତ କିଛି ଅଛି। ସୋ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଏଠି ବ୍ୟାକଗ୍ରାଉଣ୍ଡ ଯାଆନ୍ତୁ, ସରି, ଗଲା ପରେ ଏଠି ଲଭ୍ ଉପରେ କ୍ଲିକ୍ କରନ୍ତୁ। ବହୁତ ସାରା ଇଫେକ୍ଟ ଅଛି, ଯାଇ ଦେଖିପାରୁଥିବେ ଏମିତି କିଛି ଇଫେକ୍ଟ, ବହୁତ ସାରା ଇଫେକ୍ଟ ଅଛି। ସୋ ଆପଣ ଏଠି ମଧ୍ୟ ତାକୁ ୟୁଜ୍ କରିପାରିବେ। ତାପରେ ଦେଖିପାରୁଥିବେ ଏମିତି କିଛି ପ୍ରଜାପତି ବଗେରା ବଗେରା ବହୁତ କିଛି ଇଫେକ୍ଟ ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ସୋ ମୁଁ ଆପଣ ଫାଷ୍ଟ ଗୋଟେ କରି ଦେଖାଇ ଦେଉଛି ଏମିତି ଗୋଟେ ଇଫେକ୍ଟ। ତାପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀକି କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ଏମିତି ବହୁତ ସାରା ଏଡ଼ିଟିଂ କରିପାରିବେ। ସୋ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଏବଂ ଭଲ ଲାଗିଥିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମେ ସପୋର୍ଟ କରିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।